ରାଧେ ରାଧେ, ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ବ୍ଲଗ୍ ଭିଡ଼ିଓକେ। ତ ଏଇଟା ଫେର୍ ବହୁତ ଦିନ ପରେ ଗୋଟେ ବ୍ଲଗ୍ ବନଉଛେ କହୁନ୍ ତ। ଆଉ ଏଇଟା ଆମେ ସକାଳୁ ଗାଧି ବୁଡ଼ିକିରି ବାହାରି ନେଇଛୁ ଆଜକା ଗୋଟେ ମନ୍ଦିରକେ। ଗୋଟେ କାଣା, ଆଜକା ଆମେ ତିନି ତିନିଟା ମନ୍ଦିର ଯାଇଥିଲୁ। ତ ପହଲା କିରି ଏଇଟା କିନି ଯାଇଛୁ ହନୁମାନଙ୍କର ମନ୍ଦିର। ଏଇଟା ପାଖେ ଅଛେ। ଦୀପ ଗୋଟେ ଟିକେ ଜାଳି ନେଲୁ ଆଉ ତାରପରେ ପଳେଇ ଗଲୁ। ଆଉ ଏଇଟା ତାମାନେ ପୂଜାପୂଜି କରୁଥିଲେ ବେଲେ ମୁଇଁ ବି ଟିକେ ଭିଡ଼ିଓ କରିନେଲି କହୁନ୍ ତ। ଆଉ ଆଜି ଟିକେ ଛୁଟି ଥିଲା। ଛୁଟି ବୋଇଲେ ପୁରା ଛୁଟି ନେଇଥାଇ, ବାକି ଟାଇମ୍ ଟିକେ ମିଳିଲା ବେଲେ ଗଲୁ, ଟିକେ ବୁଲିକି କିରି ପଳେଇ ଆଇଲୁ। ତାରପରେ ଏଇଟା ଆମେ ବାହାରି ଗଲୁ, ଚଣ୍ଡୀ ମନ୍ଦିର ଯାଉଛୁ କହୁନ୍ ତ। ଆଉ ଏଇଟା ବାଟରେ ଟିକେ ଭଲ୍ ଭ୍ୟୁଜ୍ ମାନେ ଥିଲା ବେଲେ ମୁଇଁ ଟିକେ ଟିକେ ଭିଡ଼ିଓ କରିନେଲି କହୁନ୍ ତ। କେନ୍ ଜାଗା ତ ମୁଇଁ ଏଇଟା କହିନି ପାରେ। ଆଉ ତାପରେ ଏଇଟା ନଦୀ, ପୁରା ନଦୀଟା ବି ପୁରା ବଡ଼ଟେ ଅଛି। କିଏ କିଏ ଯଦି ଦେଖ ଜାନିଥିବ ବୋଲେ କହିବ ଏଇଟା କେନ୍ ନଦୀ ଏ। ମୁଇଁ ତ ନି ଜାନି, ସତ୍ କହିଲେ ହେବା। ବାକି ଏଇଟା ଯାଉଛୁଁ, ତିନିଟା ପୋଲ୍ ଅଛେ, ତିନିଟା ବ୍ରିଜ୍ କହୁନ୍ ତ। ସିଆଡ଼େ ଗୋଟେ, ଆମେ ଯାଉଛୁଁ ଗୋଟେ, ଆଉ ଆମର୍ ରାଇଟ୍ ସାଇଡ଼୍ ଗୋଟେ ଅଛେ। ତ ଏଇଟା ନଈତରାଥି ମନ୍ଦିର ଗୋଟେ ବି ଅଛେ। ତ ଏଇଟା ବହୁତ ଦିନ ପରେ ଟାଇମ୍ ମିଳିଲା ବୁଲବାର୍ ଲାଗି, ତ ଏଇଟା ଆମେ ବାହାରି ଯାଇଛୁଁ କହୁନ୍ ତ। ଆଉ ହେନ୍ତା ପାଗ୍ ପାଗ୍ ବି ଭଲ୍ ନି ଥାଇକିନି ବର୍ଷା ବର୍ଷି ହଉଥିଲା ବେଲେ ଆଉ କାହିଁ ଯାଇ ଆସିବି ନି ହଉଥିଲା ବେଲେ ଏଇଟା ଆଜକା ଯାଉଛୁଁ ଟିକେ କହୁନ୍ ତ। ଆଉ ଏଇଟା କେତେ ବଢ଼ିଆ ବି ଦିଶୁଛେ ମନ୍ଦିରଟା କହୁନ୍ ତ। ଆଉ ଏଇଟା ପଳେଇ ଆଇଲୁ ଯେନ୍ ଜାଗାକେ ଆମର୍ ଆଇବାର୍ କଥା। ଆଉ ଏଇଟା ଫେର୍ ବାହାରି ଗଲୁନୁ, ଟିକେ ଦୁରିଆ ବାଟେ କହୁନ୍ ତ। ଯେ ସବୁ ନର୍ ଭିଡ଼ିଓ ମୁଇଁ କରିନି ପାରି ପୁରା। ଆଉ ଯେନର୍ ଯେନ୍ତା ମତେ ଯେନ୍ ଯେନ୍ଟା ଭଲ୍ ଲାଗ୍ଲା, ସେ ସେ ଜାଗାରଟା ଟିକେ ମୁଇଁ କରି ନେଇଛେ। ଆଉ ଏଇଟା ବି ଦେଖୁନ୍। ଆଉ ଏଥର ଟିକେ କିନି ସବୁଆଡ଼େ ଭଲ୍ ଦିଶୁଛେ, କାହିଁକି ସବୁଆଡ଼େ ଟିକେ ଗ୍ରୀନ୍ ଗ୍ରୀନ୍ ଦିଶୁଛେ କିନି, ସେଥିର୍ଲାଗି ସବୁଆଡ଼େ ପୁରା ହରା ଭରା ଦିଶୁଛେ। ଆଉ ଧାନ୍ ଚାଷ୍ ବାସ୍ ମାନେ ବି ଯେନ୍ ଯେନ୍ ମାନେ କରିଛନ୍, ପୁରା ପୁରା ସବୁଆଡ଼େ ଶାଗୁଆ ଶାଗୁଆ ଧାନ୍ ମାନେ ପାଚି ବସିଛେ, ସୁନ୍ଦର ଦିଶୁଛେ କହୁନ୍ ତ। ଆଉ ଇ ଗଛ୍ ମାନେ କାଁ କାଁ ଗଛ୍ ଏ ତ ମୁଇଁ ଟୋଟାଲି ନି ଜାନି, ଫିର୍ ବି ଭିଡ଼ିଓ କରି ନଉଛେ। ଆଉ ଏଇଟା ଫେର୍ ବାହାରି ଗଲୁନ, ମାନେ ଦୁଇ ତିନିଟା ଜାଗାର ଭିଡ଼ିଓ କରିଛୁଁ କହୁନ୍ ତ। ଏଇଟା ପାଖାପାଖି ହେଇଗଲୁନ ସେ ମନ୍ଦିରର କହୁନ୍ ତ। ତ ଆଗ୍କେ ଯାଉଁ, ଦେખાମି କାଁ କାଣା ଅଛେ ଯେ। ଆଉ ଏଇଟା ପହଞ୍ଚି ଗଲୁନ ସେ ମନ୍ଦିରକେ ଯେନେ ଆସବାର୍ ଥିଲା ଆଜକା ଆମର୍ କହୁନ୍ ତ। ବହୁତ ଦିନୁ ବାହାରିଥିଲୁ, ବାକି ଆସିନି ପାରୁଥିଲୁ। ବାକି ସବୁ ମନ୍ଦିର ମାନେ ପୁରା ନଈତରା ତରାଥି ହିଁ ଅଛେ କହୁନ୍ ତ। ଆଉ ଏଇଟା ବି ନଈତରାଥି ବି ଅଛେ। ଆଉ ବଢ଼ିଆ ଦୁକାନ ଦୁକୁନି ବି ଥିଲା। ତ ଏଇଟା ଆଜ୍ ବେଶୀ ଭିଡ଼ ଭାଡ଼ ବି ନି ଥିଲେ, ହେନ୍ତା ଲୋକ୍ ବାକ୍ ମାନେ ବେଶୀ ନି ଥେଇ କହୁନ୍ ତ। ହେଲେ ବି ଥିଲେ ମନ୍ଦିର ମୁନ୍ଦ୍ରା ଜାଗା, ଆଉ ଭିଡ଼ ଭାଡ଼ ଆଉ ନି ଥିବା କାଁ। ତ ଏଇଟା ପହଲା ଇଆଡ଼କେ ମୁଇଁ ଭିଡ଼ିଓ ଟିକେ କରିନେସି ଏଣ୍ଟ୍ରି ଗେଟ୍କେ। ଆଉ ତାପରେ ଇଆଡ଼େ ନଦୀ ଫେର୍ ଅଛେ। ଦେଖୁନ୍, ନଦୀ କେତେ ବଢ଼ିଆ ଦିଶୁଛେ। ଡଙ୍ଗାଥି ବି ଲୋକମାନେ ଆସୁଥିଲେ, ଯାଉଥିଲେ। ବାକି ଡଙ୍ଗାଟା କିନି ବହୁତ ଦୂରେ ଥିଲା। ଭିଡ଼ିଓ କରୁଥିଲି, ବାକି ଦିଶୁଥିବା ନି ଦିଶୁଥିବା ମୁଇଁ କହିନି ପାରେ, ହେଟା ନି ଦେଖାଯିବାର୍ କାଁ। ଆଉ ପାଖକୁ ଗଲେ କର୍ମି କହୁଛେ। ଆଉ ଫେର୍ ଇଆଡ଼େ ଟିକେ ଟିକେ ଭିଡ଼ିଓ କରି କରି ଫେର୍ ଭିତରକେ ଆମେ ପଲେଇ ଗଲୁ କହୁନ୍ ତ। ଆଉ ଦର୍ଶନ କରିକିରି ପଲେଇ ଆସିଲୁ। ଆଉ ଏଇଟା ଟାଇମ୍ ହେତ୍କି ବେଲକେ ହେଇଯାଇଥିଲା ନ, 12, 12:30 ପାଖାପାଖି। ଟିକେ ଲେଟ୍ ବି ହେଇଯାଇଥିଲା ନ ବେଲେ ସେଥିର୍ଲାଗି ମୁଇଁ ବେଶୀ ଭିଡ଼ିଓ ବି କରିନି ପାରୁଥିଲି। ଆଉ ଏଇଟା କିନି ରାମ ମା ରାମଚଣ୍ଡୀଙ୍କର ମନ୍ଦିର ଏ। ମୁଇଁ ତ କେବେ ନି ଦେଖି, ଏଇଟା ପହଲା କରି ଆସିଛୁଁ। ଆଉ ତାରପରେ ଏଇଟା ସବୁ ଦୁକାନ ବଜାର ମାନେ ବି ଅଛେ ବେଲେ ଏଇଟା ଘିନି ପକାଲୁ ଭୋଗ ଭୁଗା ଯେନ୍ଟା ଘିନବାର୍ କଥା ସବୁ, ଧୂପ ଦୀପ ଆଉ ଫୁଲ୍, ଚୁନି ଫୁନି, ପ୍ରସାଦ ଯାହା ଲାଗ୍ସି କହୁନ୍ ତ, ଗୁଟେ ଦୁକାନେ ଆମେ ନେଇଗଲୁ। ଆମେ ବୋଲିନି, ସମସ୍ତେ ନେସନ୍ କହୁନ୍ ତ। ତାରପରେ ଇଟା ତ ପୁରା ମାନେ ଇ ଜାଗାଟା ଦେଖୁନ୍, ଟିକେ ଡର ଡର ନା ମତେ। ଆଉ ହେନ୍ତା ଉଁଚା ଜାଗାଟା ହିଁ ଟିକେ ଡର୍ ଲାଗ୍ସି। ଆଉ ବାକି ଆସିଛୁଁ ବେଲେ ଗଲି କହୁନ୍ ତ। ଆଉ ଦେଖୁନ୍, ଇଟା ସେଇଟା ଡଙ୍ଗା ଯେନ୍ ଲୋକମାନେ ଯାଉଛନ୍ ଆଉଛନ୍। ଡଙ୍ଗା ଥିଲେ ବସବାର୍ ଲାଗି ମତେ ବହୁତ ଡର୍ ଲାଗ୍ସି। ଆଉ ଇଟା ତ ଯେତ୍କି ହାଇଟ୍ ଥି ଅଛେ ଯେ କିନି ଉତରି ଉତରି ମତେ ଥକା ବି ଲାଗି ଯାଉଥିଲା। ଆଉ ଚଢ଼ବାର୍ ବେଲେ ତ, ମାନେ ଫିରବାର୍ ବେଲେ ତ ଆହୁରି ଥକା ଲାଗି ଯାଉଥିଲା ମତେ। ବସି ବସିକିରି ଆଇଛେଁ ଗୁଟେ ଦୁଇଟା ଜାଗାଥି। ତ ଏଇଟା କମ୍ ସେ କମ୍ ହେଇଯିବା 30-40 ଫୁଟ୍ ଲେଖେ ଲାଗୁଛେ କହୁନ୍ ତ। ପୁରା ଆକୁରେଟ୍ ତ ମୁଁ କହିନି ପାରେ। ଆଉ ଏଇଟା ପୂଜା ସାମାନ ଧରିକିରି ମୁଇଁ ଏଇଟା ପଲେଇ ଯାଉଛେ ତଲକେ। ଭିଡ଼ିଓ ଇମାନେ କରୁଥିଲେ କହୁନ୍ ତ। ତାରପରେ ଇଆଡ଼େ ନଦୀର ଭ୍ୟୁଜ୍ ବି ବଢ଼ିଆ ଲାଗୁଥିଲା। ବାକି ଲେଟ୍ ବି ହେଇଯାଇଥିଲା ନ ବେଲେ ବେଲେ ଆମେ ଟିକେ ବେଶୀ ଭିଡ଼ିଓ ବି କରିନି ପାରିଲୁ କି ବେଶୀ ବୁଲା କେନ୍ଦ୍ରା ବି କରି ନି ପାରିଲୁ। ଆଉ ବାକି ଜଷ୍ଟ ଦର୍ଶନ କଲୁ ଆରୁ ପଲେଇ ଆସିଲୁ। ଆଉ ଏଇଟା ଗଛ୍ ଥିଲା, ବର୍ ଗଛଟେ ବଢ଼େଟେ ମଝିଥି। ଆଉ ଏଇଟା ଉତରବାର୍ ଲାଗି ଦେଖୁନ୍ କେନ୍ତା ରାସ୍ତା ଅଛି। ଯିଏ ବି ଡରବା, ଆଉ ମୁଇଁ ତ ହେନ୍ତା ବି ଡରସି ଟିକେ। ହାଇଟ୍ ଟିକେ ବଡ଼ା ଡର୍ ଲାଗ୍ସି ମତେ। ଆଉ ଏଇଟା ହେଲେ ବି ଧୀରେ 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 କିରି ଉତରୁଛେ। ଆଉ ସେଟା କିନି ସିଢ଼ିଟା ଫେର୍ କେନ୍ତା ଥିଲା କହୁଛେ, ପୁରା ଲୁହାର ସିଢ଼ି ଥିଲା ବେଲେ ଡରବନି କାଏ ବେଲେ। ଏଇଟା ଦେଖନ୍ତୁ, ପୁରା ଏନ୍ତା କରି ଅଛେ, ବହୁତ ତଲେ ଅଛେ ମନ୍ଦିରଟା। ଆଉ ଦେବୀ ମାଙ୍କର ମନ୍ଦିର ମନେ ତ ହେନ୍ତି ପାହାଡ଼ ପର୍ବତ ତଲେ ହିଁ ରହେସି। ନେଲେ ଉପର ଚଢ଼ି ଚଢ଼ିକିରି ଉପରକେ ଯିବ, ନେଲେ ଉତରି ଉତରିକିରି ତଲକେ ଆସବ। ତ ଏଇଟା ବାକି ମନ୍ଦିର ମାନେ କିନି ପୁରା ଚଢ଼ି ଚଢ଼ିକିରି ଉପରକେ ଗଲେ ମାଙ୍କର ଦର୍ଶନ କରସନ୍, ଉପରେ ଥିସନ୍ ମା। ବାକି ଏଇ ରାମଚଣ୍ଡୀ ମନ୍ଦିର ନେକିନି ପୁରା ଉପରନୁ କିନି ତଲକେ ଉତରି ଉତରିକିରି ଆସଲୁ କହୁନ୍ ତ। ଆଉ ଏଇଟା ଟିକେ ଟିକେ ଭିଡ଼ିଓ କରି ପକାଲୁ। ଏନ୍ତା ଦୁଇ ଲୋକ କିନି ଯିବାର ସୁବିଧା ନି ହଉଥିଲା, ଆଗେ ପଛେ ଯାଇକି ଲାଗୁଥିଲା। ଏକା ସାଙ୍ଗେ ଦୁଇ ଲୋକ ମାନେ ଗୁଟେ ଲାଇନ୍ ଥି ଯାଇ ନି ହଉଥିଲା ବେଲେ ସେନ୍ତା ଟିକେ ଭିଡ଼ିଓ ବି ଭଲସେ କରିନି ହେଲା। ତ ଏଇଟା ଆମେ ପହଞ୍ଚି ଗଲୁ ମାଙ୍କର ପାଖେ। ଆଉ ଏଇଟା ବାକି ପୁରା ନଦୀକେ ଦେଖୁନ୍, ଏଇଟା ପୁରା ପାଖୁ ପାଏନ୍ ତ ବହୁତ ଥିବା। ମତେ ପାଏନ୍ ବି ପୁରା କେନ୍ତା ଯେ ବହୁତ ଡର ଲାଗ୍ସି, ପୁରା ଖୁବଟେ ପାଏନ୍ ଅଛେ। ଆଉ ଏଇଟା ଡଙ୍ଗା ଥି ଯେନ୍ ଲୋକମାନେ ଆଉଛନ୍ ଯଉଛନ୍। ଆଉ ଡଙ୍ଗା ଥି ମୁଇଁ ବସିଛେଁ, ଛୁଆ ବେଲେ ବସିଛେଁ, ମୋର୍ ମାମୁଁ ଘର୍ ଯାଉଥିଲୁ ବେଲେ। ଆଉ ବଡ଼୍ ହେଲି ବେଲୁ ଆଉ ମୋର୍ ସୋର୍ ତ ନିନ ବସବାଟା କହୁନ୍ ତ, କିନ୍ତୁ ମୁଇଁ ଛୋଟ୍ ଥିଲି ବେଲେ ମୋର୍ ମନେ ଅଛେ, ପୁରା ମୁଇଁ ବସିଛେଁ। ମୁଇଁ ମୋର୍ ମାମୁଁ ଘର୍ ଆଉ ମୋର୍ ମା ଘର୍ ଯିବାର୍ ମଝିରେ ଗୋଟେ ନଈ ଥିଲା, ଇହାଦେ ବ୍ରିଜ୍ ହେଇଗଲାନ। ବାକି ହେତ୍କି ବେଲେ ଆମେ ଡଙ୍ଗା ଥିକେ ନଦୀ ପାର୍ ହେଇକିରି ଯାଉଥିଲୁ। ଆଉ ଏଇଟା ମୁଇଁ ଲାଇନ୍ ଲାଗିଗଲି, ଆଉ ଲୋକ୍ ବି ବେଶୀ ଭିଡ଼ ଭାଡ଼ ନେଇଥିଲେ, ଚଲବା କିଛି କଥା ନାଇଁନ। ଆମର୍ ଆଗାଡ଼ି ଆଉ 8-10 ଲୋକ୍ ଥିଲେ କହୁନ୍ ତ। ତ ସମସ୍ତେ ଏଇଟା ଲାଇନ୍ ଲାଗି ଯାଇଛନ୍, ସଭେ ପୂଜା ପାଠ ମନେ କରୁଛନ୍। ଆଉ ତାର୍ ପରେ ଅଧା ଲୋକ୍ ଗାଡ଼ି ମଟର୍ ବି ଇନେ ପୂଜା ପାଠ କରସନ୍। ଆଉ ସଭେ ଏଇଟା ଲାଇନ୍ ଲାଗି ଯାଇଛୁଁ କହୁନ୍ ତ। ଆଉ ସେମାନେ ଇଆଡ଼େ ଭିଡ଼ିଓ କରୁଥିଲେ। ବାକି ମନ୍ଦିରଟା ପୁରା ଗୁମ୍ଫା ଭିତରେ ଅଛି, ମତେ ଟିକେ ଟିକେ ଡର ବି ଲାଗୁଥିଲା କହୁନ୍ ତ ଭିତରକେ ଢୁକବାର୍ ଲାଗି କେନ୍ତା ଯେ, ଆଉ ଫିର୍ ବି ଢୁକଲି କହୁନ୍ ତ। ଆଉ ଇଟା ସବୁଆଡ଼େ ଲାଲ୍ କଲର୍ କରି ନେଇଛନ୍, ଇଟା ଲାଲ୍ କଲର୍ ହେଇଛେ। ଆଉ ଭିତରେ ପୁରା ମା ବସିଛନ୍ କହୁଁ। ଆଉ ଫେର୍ ଇଟା ଆମେ ଦର୍ଶନ କରିକିରି ରିଟର୍ନ ପଲେଇ ଆସିଲୁ, କାଜି ପୁରା ଗର୍ଭଗୃହର ତ ମନ୍ଦିରଟା ଫଟୋ ଉଠାବାଟା ମନା କରା ହେଇଥିଲା, ସେଥିଲାଗି ଫଟୋ ବି ନି ଉଠେଇକି ମୁଇଁ ଭିଡ଼ିଓ ବି ନି କରି। ତ ଏଇଟା ଫେର୍ ଦର୍ଶନ କରିକିରି ଇଟା ଆମେ ରିଟର୍ନ ଉପରକେ ଯାଉଛୁ। ବାଡ଼ି ଗୁଟେ ଧରିଛନ୍ ଏଇଟା, କାହିଁକି ହନୁମାନେ ବହୁତଟେ ଅଛନ୍ ବୋଲେ ଦୁକାନ ବାଲା ଧରି ତ କଲା। ତାରପରେ ଆମେ ଟିକେ ନାସ୍ତା କରି ପକାଲୁ, ଏଇଟା ଚାଟ୍। ତାରପରେ ଫେର୍ ଇଟା ବାହାରି ଗଲୁ ଆମେ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର, ସେନୁକେ ବେଶୀ ଦୂର ନି ନ କହିଲେ ବେଲେ ହେଟା ଆମେ ଫେର୍ ପଲେଇ ଆସିଲୁ। ହେଇ ବାଟେ ତ ଯିମୁ ରିଟର୍ନ କହିଲୁ, ଆଉ ଏଇଟା ଭିତରକେ ଢୁକିକିରି ଟିକେ ପଲେଇ ଆଇଲୁ। ତ ବାହାରୁ ଏଇ ମନ୍ଦିରଟା କେନେ ଅଛେ ଯେ କେ କେ ଯଦି ଜାନିଛ ହେଲେ କମେଣ୍ଟ କରବେ। ତ ଏଇଟା ଭିତରର ଭ୍ୟୁ ଯେ ସେମାନେ ମାନେ ଯାଉଥିଲେ ବେଲେ ମୁଇଁ ଏଇଟା ଭିଡ଼ିଓ କରିନେଲି। ଆଉ ଏଇଟା ଆମେ ଯାହା ଭୋଗ ଭୁଗା ଲଗାବାର କଥା ଦେଇ ନଉଛୁ ନନାଙ୍କେ, ଆଉ ତାରପରେ ଦର୍ଶନ କରି ପକାଲୁ। କେତେ ବଢ଼ିଆ ଦିଶୁଛନ୍ ଭଗବାନ, ଦେଖୁନ୍ ହେ, ତାଙ୍କର ପୁରା ଶ୍ରୀଙ୍ଗାର ବି କେତେ ସୁନ୍ଦର ହେଇଛେ। ଆଉ ପୁରା ମତେ ତ ଏଇଠୁ ଯିବାର୍ ଲାଗି ହିଁ ମନେ ଲାଗୁଥିଲା, ସବୁଆଡ଼େ ପୁରା ଭଜନ ଭୁଜନା ବାଜୁଥିଲା ବେଲେ ତ ବସିଥିତି ଭଲିଆ ଲାଗୁଥିଲା। ବାକି ହେତ୍କି ଟାଇମ୍ ବି କାହାର ଅଛେ ଯେ କି କେତେବେଲେ ବସି ଉଠି ହଉଛେ। ଫିର୍ ବି 10 ମିନିଟ୍ କେତେ ବସ୍ନୁ ଆଉ ଆସ୍ନୁ। ସବୁଆଡ଼େ ଲୋକମାନେ ଥିଲେ, ବେଶୀ ଭିଡ଼ ଭାଡ଼ ନି ଥାଇ ମନ୍ଦିର ଥି। ଭିଡ଼ ଭାଡ଼ ଥିତେ ନି ଥିତେ, ସକାଳ ଟାଇମ୍ରେ ସିନା ଥିବେ। ବାକି ଇଟା ତ ଆମର୍ 12 ଉପରେ ହେଇଯାଇଥିଲାନ ଆସ୍ବାର୍କେ ମନ୍ଦିର୍କେ ବେଲେ ଭିଡ଼ ଭାଡ଼ ବି କମି ଯାଇଥିଲେ ନା। ଆଉ ତାରପରେ ଏଇଟା ସବୁଆଡ଼େ ଟିକେ ଭିଡ଼ିଓ କଲେ ମାନେ ମୁଇଁ ନି କରି ନକହୁଁ ତ। ଆଉ ଗାର୍ଡ଼େନଟା ବି ପୁରା ବଢ଼ିଆ ସୁନ୍ଦର କରି ଅଛେ, ଏଇଟା ଦେଖୁନ୍। ଆଉ ଫେର୍ ଇଟା ଆମେ ରିଟର୍ନ ହେଲା ବେଲେ ଏଇଟା ଟିକେ ବସ୍ଲି ଆଉ ଆସ୍ଲି। ଆଉ ଏଇଟା ବାହାରିକିରି ପଲେଇ ଆଉଛୁ, ମୁଇଁ ଭୋଗ ଖାଇ ଖାଇକିରି ପଲେଇ ବାହାରି ଆଉଛେ। ତ ଖରା ବି ଟିକେ ଟିକେ ହଉଥିଲା ହେଲେ ଏଇଟା ବୁଲିକିରି ଆମେ ପଲେଇ ଆଉଥିଲୁ। ଖରା ଜୋରଦାର ହଉଥିଲା ଟିକେ ଟିକେ କାଣା। ତ ଏଇନା ବରଗଛ ଗୁଟେ ବି ଅଛେ ହେଲେ ଟିକେ ବସ୍ଲି ଆଉ ପାଏନ୍ ପୁନା ଟିକେ ପିଇ ନେଲି ଆଉ ବାହାରି ପଡ଼ଲୁ। ତ ଆଜିର ମୋର୍ ଭିଡ଼ିଓ ଥିକିନି ଖାଲି ମନ୍ଦିର ଦର୍ଶନର ହିଁ ଖାଲି ଅଛେ। ତ ମୋର୍ ଭିଡ଼ିଓଟା କେନ୍ତା ଲାଗ୍ଲା କହିବେ କମେଣ୍ଟ କରିକିରି। ଆଉ ଯେନ୍ମାନେ ତ ଫେସବୁକ୍ରେ ଦେଖୁଛନ୍, ସର୍ଟ ସର୍ଟ ଭିଡ଼ିଓ ହିଁ ମୁଇଁ ଫେସବୁକ୍ରେ ଦେଇଛେଁ, ପୁରା ଲଙ୍ଗ୍ ଭିଡ଼ିଓ ଦେଇ ନି ପାରିନ।